ଆଜି 9:04 ଗୋଟେ ମେଲ୍ ପାଇଲି ମୁଁ ଯେ ମୋଦି ସାର୍ଙ୍କୁ ଉଡ଼େଇ ଦେବା ପାଇଁ ଧମକ ଆସିଛି ଖଲିସ୍ତାନରୁ। ଖଲିସ୍ ମେଲ୍ ହଁ 10:47 ଆଉ 10:47 ବି ଆଉ ଗୋଟେ ମେଲ୍ ଆସିଛି ଓଡ଼ିଆରେ ବି ଆସିଛି। ଏଇ ଦୁଇଟା ବିଷୟରେ ମୁଁ DCP ସାର୍ ଆଉ SCP ଇଓନ୍ ଆଉ ତାପରେ ଆପଣଙ୍କ ଧଉଳି ଥାନାକୁ ଅବଗତ କରାଇଛି। ଦେଖନ୍ତୁ ଆମର ସିକ୍ୟୁରିଟି ପ୍ଲାନ୍ ଅଲରେଡ଼ି ଡିସାଇଡ଼ ହେଇଥିଲା ଆଗରୁ, ଆମର କଣ୍ଟିଜେନ୍ସି ପ୍ଲାନ୍, ଯଦି କିଛି ଅନ୍ୟାନ୍ୟ ସିକ୍ୟୁରିଟି ଆସ୍ପେକ୍ଟ ଆସେ ତାକୁ କେମିତି ମିଟ୍ କରାଯାଇପାରିବ ଏସବୁ ଦିଗରେ ଆମେ ଟିକି ନିକି କରି ଆରେଞ୍ଜମେଣ୍ଟ କରିଥିଲୁ ଏବଂ ଆରେଞ୍ଜମେଣ୍ଟ ଅନୁଯାୟୀ ହିଁ ସିକ୍ୟୁରିଟି ପ୍ଲାନ୍ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରୋଶନ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ରୋଶନ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଦୁଇ ଜଣ ଜର୍ଣ୍ଣାଲିଷ୍ଟ, ଓଡ଼ିଶାର ଦୁଇ ଜଣ ଜର୍ଣ୍ଣାଲିଷ୍ଟଙ୍କ ପାଖକୁ ଅଡିଓ ମେଲ୍ ଆସୁଛି, ଅଧିକ ଅପଡେଟ୍ କ'ଣ ଆସୁଛି ରୋଶନ? ଦେଖନ୍ତୁ, ଯାହା ସକାଳ ପର୍ଯ୍ୟନ୍ତ ଅପଡେଟ୍ ଥିଲା ଯେ କେବଳ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଧମକପୂର୍ଣ୍ଣ ମେଲ୍ ଆସିଛି ଏବଂ ଯେଉଁଥିରେ ଆସନ୍ତାକାଲି December 1 ଦ ଡେ ଭାବରେ ମେନ୍ସନ୍ କରାଯାଇଛି ଏବଂ ଯେଉଁଥିରେ ଆସନ୍ତାକାଲି ଅର୍ଥାତ December 1 ଦିନ ବିମାନବନ୍ଦରରୁ କୌଣସି ବିମାନ ନ ଉଡ଼େଇବା ପାଇଁ କୁହାଯାଇଛି। ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସୁଛି ଯେ ଆଉ ଜଣେ ସାମ୍ବାଦିକଙ୍କୁ ମଧ୍ୟ ଏଇଭଳି ମେସେଜ୍ ଆସିଛି, ଦୁଇ ଜଣ ସାମ୍ବାଦିକଙ୍କୁ ମେଲ୍ ଆସିଛି ଏବଂ ଯାହା ପରେ ଆପଣ ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରର ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରର ସୁରକ୍ଷା ବ୍ୟବସ୍ଥା ବଢ଼େଇ ଦିଆଯାଇଛି। ଉଭୟ ଏଣ୍ଟ୍ରି ପଏଣ୍ଟ ଏବଂ ଏକ୍ଜିଟ୍ ପଏଣ୍ଟ ଉଭୟ ସ୍ଥାନରେ ଅଧିକ CISF ଯବାନ ମୁତୟନ ହୋଇଛନ୍ତି। ତା ସହିତ ଡଗ୍ ସ୍କ୍ୱାଡ଼ ମଧ୍ୟ ମୁତୟନ ହୋଇକି ଅଛି। ପ୍ରତ୍ୟେକ ଯାତ୍ରୀଙ୍କୁ ଯାଞ୍ଚ କରାଯାଉଛି, ଯାତ୍ରୀମାନଙ୍କ ଉପରେ ନଜର ରଖାଯାଇଛି ଏବଂ ବିଶେଷ କରି ବିମାନବନ୍ଦରର ଆଉଟର୍ ପେରିଫେରି ଏବଂ ଇନର୍ ପେରିଫେରି ଯେଉଁଟା ରହିଛି ବିମାନବନ୍ଦର ଭିତରେ, ତା ସହିତ ବିମାନବନ୍ଦରର ପେରିଫେରି ବାହାରେ ବନ୍ଧୁକଧାରୀ CISF ଯବାନମାନେ ମୁତୟନ ହୋଇଛନ୍ତି। ଅର୍ଥାତ୍ ଏହି ଜିନିଷ ଯେତେବେଳେ ମେସେଜ୍ ଆସିଛି ଏବଂ ଧମକପୂର୍ଣ୍ଣ ମେଲ୍ ଆସିଛି, ତାପରେ ବିମାନବନ୍ଦର ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ମୁତୟନ କରାଯାଇଛି। ଏହି ଜିନିଷକୁ ଏଇଥିପାଇଁ ବିଶ୍ୱାସକୁ ନିଆଯାଇ ନ ପାରେ, କାରଣ ଆପଣ ଜାଣିଥିବେ ଯେ ଖଲିସ୍ତାନୀ ଆତଙ୍କବାଦୀ ପୂର୍ବରୁ 1985 ଗୋଟେ ଏୟାର ଇଣ୍ଡିଆ ବିମାନ ଯେଉଁଟାକୁ ଯେଉଁଟା କାନାଡ଼ାରୁ ଲଣ୍ଡନ ହୋଇକି ଭାରତକୁ ଆସୁଥିଲା, ତା ଉପରେ ସେମାନେ ବୋମା ରଖିକି ପୁରା ବିମାନଟିକୁ ଖସେଇ ଦେଇଥିଲେ, ଯେଉଁଥିରେ ଶତାଧିକ ଯାତ୍ରୀ ମୃତାହତ ହୋଇଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ପୁଣି ଥରେ ଖଲିସ୍ତାନୀ ଆତଙ୍କବାଦୀ ବିମାନକୁ ନେଇକି ଗୋଟେ ଧମକପୂର୍ଣ୍ଣ ମେସେଜ୍ ଦେଉଛି ଏବଂ ଏଇଟା ହେଉଛି ତା'ର ଦ୍ୱିତୀୟ ମେସେଜ୍, ଆପଣ ଜାଣିଥିବେ ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ଉପରେ ସମସ୍ତଙ୍କ ନଜର ରହିଛି, ଭୁବନେଶ୍ୱରରେ DG କନଫରେନ୍ସ ହେଉଛି, ସାରା ଭାରତର ବଛା ପୋଲିସ ଅଧିକାରୀ, ବରିଷ୍ଠ ଅଧିକାରୀ, ସମସ୍ତ ରାଜ୍ୟର DG ଭୁବନେଶ୍ୱରରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବର୍ତ୍ତମାନ 3 ପାଇଁ ଉପସ୍ଥିତ ଅଛନ୍ତି ଏବଂ ଘନ ଘନ ବୈଠକ ଚାଲିଛି, ଦେଶର ସୁରକ୍ଷା ପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତି ହେଉଛି। ଏପରି ସ୍ଥିତିରେ ଆତଙ୍କବାଦୀ ସଂଗଠନ ଭୁବନେଶ୍ୱରକୁ ନିଜର ଟାର୍ଗେଟ୍ ବନାଉଛନ୍ତି କହିଲେ, ବନାଇବାକୁ ଚେଷ୍ଟା କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମେସେଜ୍ ଆସିବା ପରେ ବର୍ତ୍ତମାନ ଇଏ ହେଉଛି ଭୁବନେଶ୍ୱର ବିମାନବନ୍ଦରର ଚିତ୍ର। ବିମାନବନ୍ଦର ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ CISF ଯବାନ ମୁତୟନ ହୋଇଛନ୍ତି ଏବଂ ତା ସହିତ ଡଗ୍ ସ୍କ୍ୱାଡ଼ ମଧ୍ୟ ବିମାନବନ୍ଦର ବାହାରେ ପଇଁତଲା ମାରି ବିଭିନ୍ନ ଜିନିଷକୁ ଯାଞ୍ଚ କରୁଛି। ନିହାତି ଭାବରେ ରୋଶନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଭୁବନେଶ୍ୱରକୁ ଟାର୍ଗେଟ୍ କରିଛନ୍ତି ଏବଂ ଏହିଭଳି ସମୟରେ ଟାର୍ଗେଟ୍ କରିଛନ୍ତି ଯେଉଁ ସମୟରେ ଭୁବନେଶ୍ୱରରେ ଅନେକ DG IG ସମସ୍ତେ ଉପସ୍ଥିତ ରହିଛନ୍ତି, ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଗୃହମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ବରିଷ୍ଠ ନେତା ମନ୍ତ୍ରୀମାନେ ଉପସ୍ଥିତ ମଧ୍ୟ ରହିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।